Hi friends, welcome my another mini vlog. ଆଜିର ସକାଳଟି ମୋର ଏମିତି କିଛି ଯାଇଥିଲା। ପ୍ରଥମେ ତ ମୁଁ ଠାକୁର ପୂଜା କରିଦେଲି। ଠାକୁର ପୂଜା କରିସାରିବା ପରେ ମୋର ଏପଟେ ବ୍ରେକଫାଷ୍ଟ ପାଇଁ ତରକାରୀ ଆଉ ଏପଟେ ମୋର କାଢ଼ା ବସାଇ ଦେଇଛି। କାଢ଼ାଟା ମୋର ଏବେ ଡେଲି ରୁଟିନରେ ଆଡ଼୍ ହେଇଯାଇଛି। କାଢ଼ା ପିଇବା ଭିତରେ ମୋର ତରକାରୀ ବି ଏପଟେ ରେଡ଼ି ହେଇଯାଇଛି। ତରକାରୀ ଏପଟେ ରେଡ଼ି ହେଇସାରିବା ପରେ ଛୁଆକୁ ଖାଇବାକୁ ଦେଲି। ଖାଇବାକୁ ଦେଇସାରିକି ତାକୁ ସ୍କୁଲ ପାଇଁ ରେଡ଼ି କରିଦେଲି। ସ୍କୁଲ ପାଇଁ ରେଡ଼ି ହେଇସାରିବା ପରେ ସିଏ ତାର ବ୍ୟାଗ୍ କାନ୍ଧେଇକି ବାହାରିଲାଣି ସ୍କୁଲ ଯିବ ବୋଲି। ମୁଁ କହିଲି, ନାଇଁ, ପାପା ବାହାରି ନାହାନ୍ତି, ପାପା ବାହାରି ସାରନ୍ତି, ଯିବ। ସିଏ ତା ଭିତରେ ବ୍ୟାଗ୍ କାନ୍ଧେଇକି ରେଡ଼ି ହେଇସାରିଲାଣି ଯିବା ପାଇଁ। ତାପରେ ତା ପାପା ବି ରେଡ଼ି ହେଇକି ବାହାରିଲେଣି, ତାକୁ ନେଇକି ସ୍କୁଲ ଗଲେ। ଆଉ ମୁଁ ସେପଟେ ଛୁଆକୁ ଟାଟା କରିକି, ଛୁଆକୁ ବାଟେଇକି ଆସିକି ଏପଟେ ମୁଁ ମୋର କାମରେ ଲାଗିପଡ଼ିଲି ଲଞ୍ଚ ପ୍ରିପାରେସନ୍ ପାଇଁ। ଲଞ୍ଚରେ ଆଜି ହେଇଥିଲା ଭାତ, ପୋଟଳ ଆଳୁ ଝୋଳ, ଛୁଇଁ ଆଳୁ ବେସର। ଏପଟେ ଭାତ ବସେଇ ଦେଇ ମୁଁ ଏପଟେ ୱାସିଂ ମେସିନ୍ରେ ଲୁଗା ସଫା କରିଦେଲି। ଯେହେତୁ ଆମର ୱାସିଂ ମେସିନ୍ ଅଛି, ସେଥିପାଇଁ ଏପଟେ ଲୁଗା ସଫା ବି ହେବ ଆଉ ଏପଟେ ରୋଷେଇରେ ବି ଡେରି ହେବ ନାହିଁ। ସେଥିପାଇଁ ମେସିନ୍ରେ ଲୁଗା ସବୁ ପକାଇ ଏପଟେ ମୁଁ ରୋଷେଇରେ ଲାଗିପଡ଼ିନି। ପୋଟଳକୁ କାଟିକି ତାକୁ ଭଲସେ ସନ୍ତୁଳି ଦେଲି। ସନ୍ତୁଳି ଦେଇ ସାରିବା ପୋଟଳ ଆଳୁକୁ ଭଲସେ ଭାଜିକି ଖୋଲି ଦେଇଛି ଗୋଟେ ଜାଗାକୁ। ତା ଭିତରେ ଯେତେ ସବୁ ମସଲା, ପିଆଜ, ଅଦା, ରସୁଣ, ଧନିଆ, ବାଦାମ, ଏମିତି ଯେ ସବୁ ମସଲାକୁ ଏକା ସହିତ ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡ କରିଦେଇକି ତାକୁ ଭଲ ଭାବରେ କଷିଦେଲି। କଷି ଦେଇକି ପୋଟଳ ଆଳୁକୁ ପକାଇଦେଲି। ଏପଟେ ତରକାରୀ କଷି ହେବା ଭିତରେ ମୋର ସବୁ ଲୁଗାପଟା ଧୋଇ ତାକୁ ସବୁ ନେଇ ଖରାରେ ପକାଇ ଦେଇ ଆସିଲି। ଆସିଲା ବେଳକୁ ତରକାରୀ ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ତାପରେ ଛୁଇଁ ଆଳୁକୁ ବସେଇ ଦେଲି ଭାଜିବା ପାଇଁ। ଏପଟେ ମୋର ଛୁଇଁ ଆଳୁ ବି ଭଜା ରେଡ଼ି ହେଇଗଲାଣି। ତାପରେ ମୁଁ ବାରିପଟ ଆଡ଼କୁ ଗଲି ଲୁଗା ଟେକିବା ପାଇଁ। ସେପଟେ ଦେଖିଲି ପ୍ରବଳ ଖରା। ଖରାରେ ଦେହ ହାତ ପୋଡ଼ି ଯାଉଛି। ତଥାପି ମୁଁ ସେ ଖରାରେ ଗଲି ଛୁଆକୁ ସ୍କୁଲକୁ ଆଣିବା ପାଇଁ। ଛୁଆକୁ ସ୍କୁଲରୁ ନେଇକି ଆସିଲି। ଘରକୁ ଆସିଲାକୁ ବହୁତ ବ୍ୟାଗ୍ ଥକି ଟେକି ଗଲେଣି। ପାରୁନ ନା? ଛୁଆ ବି ବ୍ୟାଗ୍ ତା ଟେକି ବାବା, କେତେ ପାଠ ପଢିଛ କି? କେତେ ପାଠ ପଢିଛ? ଆପେ ଖୋଲିଦବ ନା ସାର୍? ହାତ ମୋଡ଼ିଯିବ। ମୁଁ ଖୋଲିଦେବି, ଆସ ଆସ, ମୁଁ ଖୋଲି ଏପଟେ ଛିଡ଼ିଯିବ। ସ୍କୁଲରୁ ଆସିକି ତାକୁ ଗାଧେଇ ପାଧେଇ ଆମେ ଛୁଆର ମୋର ଖାଇବାକୁ ବସିଲୁ। ଭାତ, ଛୁଇଁ ଆଳୁ ବେସର, ପୋଟଳ ତରକାରୀ, ସକାଳୁ ହେଇଥିଲା ତରକାରୀ। ଖାଇକି ଟିକେ ରେଷ୍ଟ ନେବୁ।